ମିଲର ମାଲେମାଲ ଚାଷୀଙ୍କ ହାଲ ବେହାଲ। ଯୋଗାଣ ନିଗମର ଚିଠି ଖୋଲିଦେଲା ସବୁ ଘର। ସରକାରକୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଚମ୍ପଟ ମାରିଛନ୍ତି ମିଲର। ଧାନ ନେଇ ଚାଉଳ ଦେଇନାହାନ୍ତି ଅଧିକାଂଶ ମିଲର। କେବଳ ଗଞ୍ଜାମ ଜିଲ୍ଲାରେ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳ ବାଟମରଣ ଅଭିଯୋଗ। ଟିକେ ନଜର ପକାନ୍ତୁ ରାଜ୍ୟ ଯୋଗାଣ ନିଗମର ଏହି ଚିଠି ଉପରେ। ଗଞ୍ଜାମ ଜିଲ୍ଲାରେ ମିଲିଂ କରି ଚାଉଳ ଦେବା ପାଇଁ ମିଲରମାନଙ୍କୁ ପ୍ରଶାସନ ପକ୍ଷରୁ ଧାନ ଦିଆଯାଇଥିଲା। ହେଲେ ଦୀର୍ଘ ବର୍ଷ ପରେ ବି ଜିଲ୍ଲାର କିଛି ମିଲର ଧାନ ନେଇ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଚାଉଳ ଫେରାଇ ନାହାନ୍ତି। ବାରମ୍ବାର ତାଗିଦ ପରେ ମଧ୍ୟ ସେମାନେ ଚାଉଳ ଯୋଗାଉ ନଥିବାରୁ ଖିଲାପି ଦଶ ମିଲରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଗାଣ ନିଗମ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବହୁ ଥର ନିର୍ଦ୍ଦେଶ ମଧ୍ୟ ଆସିଛି, ହେଲେ ଫଳଶୂନ। ତେବେ 2012-13 ଦଶ ଜଣ ମିଲର ଧାନ ବିଲିଂ କରି ଚାଉଳ ଦେଇନାହାନ୍ତି ଆଉ ସେମାନଙ୍କଠାରୁ ଟଙ୍କା ଆଦାୟ ମଧ୍ୟ ହୋଇନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଯେ ମିଲରମାନଙ୍କ ଠାରୁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା ଆଦାୟ କରିବା କଥା କି ଯେଉଁଭଳି ଭାବେ ଶାସନ କରିବା କଥା, ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀମାନେ ସେଭଳି କାର୍ଯ୍ୟ କରୁନାହାନ୍ତି। ଏବଂ ସେମାନେ ଦୁଇ ପ୍ରକାର ହୋଇପାରେ, ଏଇ ଦ୍ୱାରା ତାଙ୍କୁ ଡରୁଛନ୍ତି କିମ୍ବା ତାଙ୍କ ସହିତ ତାଙ୍କର ଘଟସୂତ୍ର ସମ୍ପର୍କ ରହିଛି, ଯେଉଁଦ୍ୱାରା କି ସାଧାରଣ ଗରିବ ଖଟିକିଆ ମେହନତ ଜନତା ସଫେ ରହୁଛନ୍ତି ଏବଂ ଚାଷୀମାନେ ବି ସେଥିରେ ବହୁତ ସଫେ ରହୁଛନ୍ତି। ସରକାରଙ୍କର କ୍ଷତି ହେଉଛି, ଚାଷୀମାନଙ୍କର କ୍ଷତି ହେଉଛି, ତଥାପି ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏମାନେ ତା'ର ସୁଯୋଗ ନେଉଛନ୍ତି, ଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସରକାରଙ୍କ ବି କ୍ଷତିଗ୍ରସ୍ତ ହେଉଛନ୍ତି। କୌଣସି ପଦକ୍ଷେପ ନିଆଯାଉନି, ଯେହେତୁ ଜିଲ୍ଲାର ମୁଖ୍ୟ ସବୁ ଦୁର୍ନୀତିରେ ଭାଗ ନେଉଛନ୍ତି। 2014-2018 ମଧ୍ୟରେ ତତ୍କାଳୀନ ଗଞ୍ଜାମ ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କ ନିକଟକୁ ବାରମ୍ବାର ନିର୍ଦ୍ଦେଶନାମା ରାଜ୍ୟ ଯୋଗାଣ ନିଗମରୁ ଆସିଥିଲା। ଖିଲାପି ମିଲରମାନଙ୍କଠାରୁ ଚାଉଳ କିଣି ଟଙ୍କା ଆଦାୟ ନକରି ମିଲରମାନଙ୍କ ଉପରେ ଅନୁକମ୍ପା ଦେଖାଇଥିବା ଜଣେ ତତ୍କାଳୀନ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ବିରୋଧରେ ଡ୍ରାଫ୍ଟ ଚାର୍ଜ କରିବାକୁ ପୁଣି ଥରେ ଅକ୍ଟୋବର 1 ତାରିଖରେ ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକଙ୍କଠାରୁ ଚିଠି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟକୁ ଆସିଛି। ଖାଲି ସେତିକି ନୁହେଁ, ଏହି ଚାଉଳର ମୂଲ୍ୟ ଆନୁମାନିକ 1,58,00,000 ଟଙ୍କା ହେବ ବୋଲି ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଆକଳନ ମଧ୍ୟ କରିଛନ୍ତି। ତେବେ ଅର୍ଥ ଆଦାୟ ପାଇଁ ନିଗମ ପକ୍ଷରୁ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟକୁ ଚିଠି ଆସିଥିଲେ ମଧ୍ୟ ଫଳଶୂନ। 2012-13ରୁ 2018 ପର୍ଯ୍ୟନ୍ତ ଏମାନଙ୍କର ଯେଉଁ ବାରମ୍ବାର ଚିଠି ହେବା ସତ୍ତ୍ୱେ ମଧ୍ୟ ଏମାନେ ଯେଉଁ ଅଣଦେଖା କରିଛନ୍ତି, ଆମର ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ତରଫରୁ ଦାବି ହେଉଛି, ଯେଉଁ ମିଲରମାନେ ଚାଉଳ ଦେବାରେ ବିଫଳ ହେଉଛନ୍ତି ତାଙ୍କୁ କଳା ତାଲିକାଭୁକ୍ତ କରାଯାଉ ଏବଂ ଏ ଯେଉଁ 1,58,00,000 ଟଙ୍କା ତାଙ୍କଠୁ ଆଦାୟ ହେବାର ଥିଲା ତାକୁ ତୁରନ୍ତ ଆଦାୟ କରାଯାଉ, ନତୁବା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେବଳ ମିଲ୍ ମାଲିକମାନଙ୍କ ବିରୁଦ୍ଧରେ ପଦକ୍ଷେପ ଖାଲି ଯଥେଷ୍ଟ ହେବ ନାହିଁ, ଯେଉଁମାନେ ସମ୍ପୃକ୍ତ ଯୋଗାଣ ଅଧିକାରୀ କୁହନ୍ତୁ, ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ଏବଂ ତଳସ୍ତର ଯୋଗାଣ ଅଧିକାରୀମାନେ ଏବଂ ମିଲ୍ ମାଲିକମାନେ, ଏମାନେ ସମସ୍ତେ ମିଳିମିଶିରେ ହଲିଉଡ଼ କରି ସରକାରୀ ପଇସାକୁ ଆତ୍ମସାତ କରିଛନ୍ତି। ତେଣୁ ଏ ସମସ୍ତଙ୍କୁ ଗୋଟେ ତଦନ୍ତ ହେବା ଦରକାର ଏବଂ ଏ ତଦନ୍ତ ପ୍ରକ୍ରିୟାରେ ସମସ୍ତଙ୍କୁ ଟାଣି ଆଣିଲା ପରେ ଆଇନଗତ ଭାବେ ସେମାନଙ୍କଠୁ ଜବରଦସ୍ତ ଆଦାୟ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି କାହିଁକି କରାଯାଉନି ଅର୍ଥ ଆଦାୟ? ଏତେ ଥର ଚିଠି ହେଲା ପରେ ବି କାହିଁକି ହେଉନି ଆକ୍ସନ? ରାଜ୍ୟ ଯୋଗାଣ ନିଗମର ଏ ଚିଠି କହିଦେଉଛି କେମିତି ସରକାରଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇ ଚାଉଳ ବାଟମଣା କରିଛନ୍ତି ଏହି ମିଲରମାନେ। ସରକାରୀ କର୍ମଚାରୀ ଏବଂ ମିଲରମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ନା ଆଜି ପର୍ଯ୍ୟନ୍ତ ଏମାନଙ୍କଠାରୁ ଟଙ୍କା ଆଦାୟ ହେଲା ନା ଚାଉଳ ଆଦାୟ ହେଲା, କେବଳ ଚିଠି ହେଇଛି ସିନା କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆଗାମୀ ଦିନ ଦେଖିବାର ବାକି ରହିଲା କେବେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପଇସା ଆଦାୟ ହେଉଛି। ଖଲ୍ଲିକୋଟରୁ ଅଶୋକ ତ୍ରିପାଠୀଙ୍କ ସହ ବ୍ରହ୍ମପୁର ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।